ପର କଥାରେ ପଡ଼ି ବୋହୂମାନଙ୍କୁ ନିର୍ଯାତନା କାହିଁକି? ନମସ୍କାର ଆଜ୍ଞା। ଝିଅଟିଏ ନିଜ ହସ ଖେଳର ଦୁନିଆ ଆଉ ବାପା ମାଆଙ୍କୁ ଛାଡ଼ି ଯେତେବେଳେ ଆଉ ଏକ ନୂଆ ପରିବାରକୁ ଆସେ, ସେ ଭାବେ ଯେ ଶାଶୁ ଶ୍ୱଶୁରଙ୍କ ରୂପରେ ସେ ପୁଣି ଥରେ ବାପା ମାଆଙ୍କ ସ୍ନେହ ପାଇଯିବ। କିନ୍ତୁ ସବୁ ବୋହୂଙ୍କ ଭାଗ୍ୟ ସମାନ ନଥାଏ। କଷ୍ଟ ସେତେବେଳେ ହୁଏ ଯେତେବେଳେ ଶାଶୁ ଶ୍ୱଶୁର ବାହାର କଥାରେ ପଡ଼ି କିମ୍ବା ନିଜ ଝିଅର କାନ କୁହା କଥାରେ ପଡ଼ି ବିନା ଦୋଷରେ ନିଜ ବୋହୂମାନଙ୍କୁ ମାନସିକ ନିର୍ଯାତନା ଦିଅନ୍ତି। ପର ଲୋକଙ୍କ ମିଛ କଥାରେ ସେମାନଙ୍କୁ ସତ ଲାଗେ, ଆଉ ଦିନରାତି କାମ କରୁଥିବା ବୋହୂ ସବୁ ତ୍ୟାଗ କରି ଅଦୃଶ୍ୟ ହୋଇଯାଏ। ଥରେ ଚିନ୍ତା କରନ୍ତୁ, ଯେଉଁ ପର ଲୋକ କିମ୍ବା ନିଜ ଝିଅ କଥାରେ ପଡ଼ି ଆପଣ ବୋହୂମାନଙ୍କୁ ଟର୍ଚର କରୁଛନ୍ତି, ସେମାନେ ଆପଣଙ୍କ ସୁଖ ଦୁଃଖରେ ଆସି ଠିଆ ହେବେନି। ଶେଷ ସମୟରେ ଏହି ବୋହୂମାନେ ହିଁ ଆପଣଙ୍କର ସେବା କରିବେ। ପର କଥାରେ ପଡ଼ି ନିଜ ଘରର ଲକ୍ଷ୍ମୀକୁ କାନ୍ଦିବାକୁ ଦେଲେ ସେ ଘରୁ ହସ ଖୁସି ଆଉ ସମୃଦ୍ଧି ସବୁଦିନ ପାଇଁ ଉଭେଇଯାଏ। ମୁଁ ସେଇ ଶାଶୁ ଶ୍ୱଶୁରମାନଙ୍କ ପାଇଁ ପଦେ କହିବି, କାହିଁକି ଏତେ ଗର୍ବ ଅହଙ୍କାର କ'ଣ ପାଇଁ? ଆପଣମାନେ ବୋହୂକୁ ନିଜ ଝିଅ ଭଳିଆ ଭାବନ୍ତୁ। ପର ସମୟରେ ସେଇ ବୋହୂ ହିଁ ପାଣି ଦେଲେ ଆପଣଙ୍କ ଜୀବନ ସାର୍ଥକ ହେବ। ବୋହୂ କାହାର ଦାସୀ ନୁହେଁ ଆଜ୍ଞା, ସେ ବି କାହାର ଗେହ୍ଲା ଝିଅ। କାନ କୁହା କଥାରେ ପଡ଼ି ନିଜ ସଂସାରକୁ ଉଜାଡ଼ନ୍ତୁ ନାହିଁ। ବୋହୂଙ୍କୁ ବୋହୂ ନୁହେଁ, ନିଜ ଝିଅ ଭଳି ସମ୍ମାନ କରନ୍ତୁ।